ଇଏ କେବଳ ବ୍ୟାଗ୍ କଥା ନୁହେଁ କି ଟି ସାର୍ଟ କରିବା କଥା ନୁହେଁ, ବଡ଼ ସଭାରେ ଯେଉଁ ହ୍ୟାଙ୍ଗର ଲାଗୁଛି, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରାଯାଉଛି, ସେ କଥା ବି ଆପଣ ଚିନ୍ତା କରିପାରିବେ। ଓଡ଼ିଶା ଲୋକ, ଓଡ଼ିଆ ଲୋକ, ଓଡ଼ିଆ ଉଦ୍ୟୋଗୀ, ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଏଣ୍ଟରପ୍ରେନର, ଏମାନଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉ ନାହିଁ। ଯଦି ସେତିକି ଦିଆଯାଆନ୍ତା ତେବେ ଏ ଯେଉଁ ଶହ ଶହ କୋଟି ଖର୍ଚ୍ଚ ହେଉଛି ସେଥିରେ ଓଡ଼ିଆ ଲୋକ ଫାଇଦା ପାଆନ୍ତେ, କିନ୍ତୁ ଗୋଟେ ମୁଷ୍ଟିମେୟ ବ୍ୟକ୍ତିବିଶେଷ ତାଙ୍କର ନିର୍ଦ୍ଦିଷ୍ଟ ରାଜ୍ୟରୁ ଯେଉଁ ପ୍ରକାର ତାଙ୍କର କ'ଣ ଥାଇପାରେ ସେ କଥା ଭଗବାନ ଜାଣନ୍ତି। କିଛି ଅର୍ଥନୈତିକ ହେରାଫେରି ଥାଇପାରେ କି କ'ଣ ଅଲଗା କଥା ଥାଇପାରେ ଜାଣନ୍ତି, କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ପ୍ରଥମତଃ ବ୍ୟାଗ୍ ବାଣ୍ଟିବାଟା ଗୋଟେ ହୀନ ରାଜନୀତିର ନମୁନା। ଯଦି ବି ବ୍ୟାଗ୍ ବଣ୍ଟା ଯାଉଛି ତ 2 କୋଟି ଭଳିଆ ବ୍ୟାଗ୍ ଆସିଛି ବୋଲି ଆମେ ଶୁଣୁଛୁ। ଓଡ଼ିଶାରେ ଝୋଟ ଶିଳ୍ପକୁ ପ୍ରୋତ୍ସାହନ ଦେଇକି ଆମେ ସେ ବ୍ୟାଗ୍ ପ୍ରସ୍ତୁତ କ'ଣ ପାଇଁ ନ କରିପାରିବା? ଆଉ ଇଲେକ୍ସନ୍ ସମୟରେ ବାଣ୍ଟିଦେବା, ତାପରେ ସେ ବ୍ୟାଗ୍ ଗୁଡ଼ା କ'ଣ ହେବ? ଏ କଥା ଗୁଡ଼ାକୁ ଚିନ୍ତା କରିବାର ସମୟ ଆସିଛି। ଏବଂ ଗୋଟେ ଓଡ଼ିଆ ଅସ୍ମିତା, ଗୋଟେ ଓଡ଼ିଆ ଭାବାବେଗ ସହିତ ଏ ସରକାର ରହୁନାହିଁ, ଯେଉଁଟାକି ସମସ୍ତ ଓଡ଼ିଆଙ୍କୁ କଷ୍ଟ ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।